ओडिशा प्रदेश कांग्रेस कमिटीर कार्यकारी सभापति तथा पूर्वतन सांसद प्रदीप माझी कांग्रेसर प्राथमिक सदस्य पदर इस्तफा देछंति। से निजर इस्तफा पत्र कांग्रेस अध्यक्षा सोनिया गांधी निकट को पठाई से निज इस्तफा पत्र दर्शाई जे अत्यंत दुख और जंत्रणार सहित एभली निष्पत्ति। दलरे एबे जनसेवा करिबार सुजोग नथिबारु प्रदीप माझी कांग्रेसरु इस्तफा देथिबा कथा उल्लेख करिछन्ति। वर्तमान दल साधारण लोकंक ठारु विश्वसनीयता हराइछि, जाको पुनर्बार फेराइ आनिबा पई समय लागिबो। या फलरे अविभक्त कोरापुट जिल्लारे कांग्रेसर दुर्ग भुसुडिछि। एहा कांग्रेस दल पई शक्त धक्का बोली कुहाजाउछि। सूचनाजोग्य प्रदीप माझी नवरंगपुर आसनरु लोकसभा को निर्वाचित होइथिले। गत किछि मास हेबो प्रदीप कांग्रेस छाड़ी बीजेडी रे सामिल हेबा नै चर्चा जोर धरिथिला, जहाँ को नै राज्य कांग्रेस चिंता रे रहिथिला। तेबे चर्चा को बंद करबा पई श्री माझी किछि दिन तले राहुल गांधी को साक्षात करथिले। ଆଜି ସକାଳୁ ହଠାତ୍ ପ୍ରଦୀପ ଏସ୍ଆଇସିସି ସଭାପତି ସୋନିଆ ଗାନ୍ଧୀଙ୍କୁ କଂଗ୍ରେସର ପ୍ରାଥମିକ ସଦସ୍ୟରୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତାଙ୍କ ଇସ୍ତଫା ପତ୍ରକୁ ମେଲ୍ ମାଧ୍ୟମରେ ପଠାଇଥିବା ଜଣାପଡ଼ିଛି। ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟ କଂଗ୍ରେସରେ କିଛି ନେତା କିଛି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ନିୟମକୁ ନ ମାନି ଦଳକୁ ନିମ୍ନଗାମୀ କରିବା ପାଇଁ ଉଦ୍ୟମ କରୁଛନ୍ତି, ଯାହାକି ଦଳକୁ ପୁନର୍ଗଠନ ପାଇଁ ସମୟ ସାପେକ୍ଷ ବୋଲି ଉଲ୍ଲେଖ କରିଛନ୍ତି। ପ୍ରଦୀପଙ୍କ ସହିତ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ତାଙ୍କ ଫୋନ୍ ବନ୍ଦ ଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରିନି। କୋରାପୁଟ କଂଗ୍ରେସ ନେତାଙ୍କ ଇସ୍ତଫା ପର୍ବ ଚାଲିଥିବା ବେଳେ ଗତ ଚାରିଦିନ ହେବ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭତ୍ରା ଓ ଯୁବ କଂଗ୍ରେସର ମିଡିଆ ସେଲ୍ର ଦକ୍ଷିଣ ଓଡ଼ିଶା ପ୍ରଭାରୀ ସୁମିତ ପୂଜାରୀ ଇସ୍ତଫା ଦେଇସାରିଥିଲେ। ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା କି ଜିଲ୍ଲା କଂଗ୍ରେସ କମିଟି ଭାଙ୍ଗିବା ପାଇଁ ରାଜ୍ୟ ପିସିସିକୁ ସୁପାରିଶ କରାଯାଇଥିଲା। ଆଜି ପିସିସିର ଜଣେ ନେତା ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି। ଆଜି ଜିଲ୍ଲା କଂଗ୍ରେସ କମିଟି ଭାଙ୍ଗିଥାନ୍ତା ବୋଲି ବି ଚର୍ଚ୍ଚା ଜୋର ଧରିଥିଲା। ତେବେ ଆଜି ନବରଙ୍ଗପୁର ସହରର ଜଣେ ଟାଣୁଆ ନେତା ତଥା ନଗର କଂଗ୍ରେସ ସଭାପତି ଉତ୍ତମ ତ୍ରିପାଠୀ ବି ଇସ୍ତଫା ପ୍ରଦାନ କରିଛନ୍ତି। ତାଙ୍କ ଇସ୍ତଫା ପତ୍ରକୁ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ପଠାଇଥିବା କୁହାଯାଉଛି। ଏଣେ ପ୍ରଦୀପ ମାଝୀଙ୍କ ଇସ୍ତଫା ସମ୍ପର୍କରେ ପ୍ରତିକ୍ରିୟା ଦେଇ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି ଯେ ପ୍ରଦୀପଙ୍କୁ ଏସ୍ଆଇସିସି ସସ୍ପେଣ୍ଡ କରିବା ଆଗରୁ ପ୍ରଦୀପ ମାଝୀ ଇସ୍ତଫା ଦେଇଛନ୍ତି। ପ୍ରଦୀପ ଜଣେ ଉଚ୍ଚାକାଂକ୍ଷୀ, ତାଙ୍କ ଇସ୍ତଫା ଦଳ ଉପରେ କିଛି ପ୍ରଭାବ ପକାଇବ ନାହିଁ।